ଯଦି ରାବଣର ଲଙ୍କା ସୁନାର ଥିଲା, ତେବେ ତାହା ଜଳିଲା କେମିତି? କାହିଁକି ନା ସ୍ୱର୍ଣ୍ଣ କେବଳ ନିଆଁରେ ଜଳେ ନାହିଁ, ଚମକିଥାଏ ମଧ୍ୟ। ବାସ୍ତବରେ ଯେତେବେଳେ ରାବଣ ହନୁମାନଙ୍କୁ ବନ୍ଦୀ କଲେ, ଠିକ୍ ସେତେବେଳେ ରାବଣର ଆଦେଶରୁ ହନୁମାନଙ୍କ ଲାଞ୍ଜରେ କପଡ଼ା ଘୋଡ଼ାଇ ଘିଅ ଢଳା ହେଲା ଓ ନିଆଁ ଲଗାଇ ଦିଆଗଲା। ହେଲେ ହନୁମାନ ଦିବ୍ୟ ରୂପ ଧାରଣ କରି ଲଙ୍କାର ସବୁଆଡ଼େ ନିଆଁ ଲଗାଇଦେଲେ। ଦେଖୁ ଦେଖୁ ସମ୍ପୂର୍ଣ୍ଣ ଲଙ୍କା ଜଳିବାକୁ ଲାଗିଲା। କିନ୍ତୁ ଲଙ୍କା ଜଳିବା ବଦଳରେ ଚମକି ବସିଲା, କାରଣ ସୁନା ନିଆଁରେ ତେଜସ୍ୱୀ ଭାବରେ ଜଳିବାକୁ ଲାଗେ। ସେତେବେଳେ ହନୁମାନ ରାବଣର କାରାଗାରରେ ପହଞ୍ଚି, ଯେଉଁଠିକି ଶନିଦେବଙ୍କୁ ବନ୍ଦୀ କରାଯାଇଥିଲା, ସେହିଠାରେ ସେ ପହଞ୍ଚି ହନୁମାନ ଶନିଦେବଙ୍କୁ ବନ୍ଦୀରୁ ମୁକ୍ତ କଲେ ଓ ଜଣାଇଲେ ଯେ ସେ ରାମଚନ୍ଦ୍ରଙ୍କ ସନ୍ଦେଶ ନେଇକି ଆସିଛନ୍ତି। ଶନିଦେବ ହସି ହସି କହିଲେ, ତୁମେ ମୋର ସହାୟତା କରିଛ, ଏବେ ଏହି ଅଧର୍ମୀ ରାବଣ ମୋର ପ୍ରକୋପକୁ ଭୋଗିବ। ଏତିକି କହି ଶନିଦେବ ତାଙ୍କ ଦୃଷ୍ଟି ଲଙ୍କା ଉପରେ ପକାଇଲେ। ବାସ୍, ଏତିକିରେ ତାଙ୍କ ଦୃଷ୍ଟିର ପ୍ରଭାବରେ ସ୍ୱର୍ଣ୍ଣର ଲଙ୍କା ଛାରଖାର ହୋଇଗଲା। ଯଦି ଆପଣ ବି ଶ୍ରୀରାମଙ୍କ ଜଣେ ସଚ୍ଚା ଭକ୍ତ, ତେବେ କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀରାମ।